ଜେନାପୁର ଅଞ୍ଚଳରେ ପ୍ରାୟ ଏଇଟା ମାଛ ଆମେ ଏତେ ବଡ଼ ହେଲୁଣି ଏ ନଈକୂଳିଆ ଘର, କିନ୍ତୁ ଏଇଟା ଦ୍ୱିତୀୟବାର ଆମେ ଦେଖିବା ପାଇଲୁ। ଆଗରୁ ସେଇ ମତ୍ସ୍ୟଜୀବୀ ଥରେ ମାଛ ଧରିଥିଲେ, ପ୍ରାୟ 70-75 କିଲୋ ଖଣ୍ଡେ ହେବ ସେ ଧରିଥିଲେ, ଆଜି ଦ୍ୱିତୀୟବାର ଏ ମାଛ ଧରିଲେ। ଏ କେଉଁ ପ୍ରଜାତିର ମାଛ, କେଉଁ ସମୟରେ ଧରା ପ୍ରଜାତିର ବୋଲି ଆମେ ତ ଓଡ଼ିଆ ମାନେ ଆମେ ଜାଣିଛୁ, ଏଠି ଆମର ଯାହା ଲୋକ କହୁଛନ୍ତି, ଆମେ ତ ମାଛ ଜାଣିନୁ, କହୁଛନ୍ତି କଣା ସାରଣ୍ଡ ବୋଲି, ମାନେ ଇଏ ମାଛର ଗୁଣ ଦିଆହେଉଛି ଡାଇବେଟିସ ପାଇଁ ବହୁତ ଔଷଧୀୟ ଗୁଣ ଏ ମାଛର ଅଛି। ତେଣୁକରି ଏ ମାଛକୁ ଆମର ଜିଲ୍ଲା ପରିଷଦ ଯିଏ ଅଛନ୍ତି ପ୍ରଣତି ଲିଙ୍ଗା, ତାଙ୍କ ଇଏ ନେଇଗଲେ ଆଜି 10,000 ଟଙ୍କା ଦେଇକି ମାଛଟାକୁ କିଣିନେଲେ।